କେନ୍ଦ୍ର ସରକାରଙ୍କ 4 ବର୍ଷର ସଫଳତାର କାହାଣୀ ବଖାଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଆଗମନକୁ ନେଇ ବିଜେପି ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ବିଭିନ୍ନ ଦଳରୁ ବହୁ ଉତ୍ସାହୀ ଯୁବକ ବିଜେପିରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ସହରର ସିଦ୍ଧି କଲ୍ୟାଣ ମଣ୍ଡପରେ ଆୟୋଜିତ ଯୁବ ଉତ୍ସାହ ମିଶ୍ରଣ ପର୍ବରେ ଶତାଧିକ ଯୁବକର୍ମୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିଜେପି ଯୁବ ମୋର୍ଚ୍ଚାର ନଗର ସଭାପତି ଧୀରଜ ମହାନ୍ତିଙ୍କ ନେତୃତ୍ୱ ଏବଂ ଜିଲ୍ଲା ସଭାପତି ମଦନମୋହନ ଦତ୍ତ ଏବଂ ରେମଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ଉପସ୍ଥିତିରେ ଶତାଧିକ ଯୁବକ ମୋଦିଜୀଙ୍କ କାର୍ଯ୍ୟକୁଶଳତାରେ ଉଦ୍ବୃଦ୍ଧ ହୋଇ ବିଜେପିରେ ଯୋଗଦାନ କରିଛନ୍ତି। କଟକରେ ଆୟୋଜିତ ହେଉଥିବା ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣ ସମାବେଶକୁ ସଫଳ କରିବା ପାଇଁ ବାଲେଶ୍ୱରରୁ ବହୁ ସଂଖ୍ୟାରେ କର୍ମୀ ବାଲିଯାତ୍ରା ପଡ଼ିଆ ଯାଉଥିବା ଶ୍ରୀ ଦତ୍ତ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଜେପି ନଗର ସଭାପତି ସୀତାକାନ୍ତ ସ୍ୱାଇଁ, କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ଜିଲ୍ଲା ମିଡ଼ିଆ ସଂଯୋଜକ ଗୌରାଙ୍ଗ ଦାସ, ଜୋନାଲ ମିଡ଼ିଆ ସଂଯୋଜକ ସତ୍ୟଜିତ ମିଶ୍ର, ମଣ୍ଟୁ ପେରିୱାଲ, ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି ବିକାଶ ପାଢ଼ୀ, ସାଧାରଣ ସମ୍ପାଦକ ଲୋକନାଥ ଭୂୟାଁ, ସମ୍ପାଦକ ସୁଶାନ୍ତ ପରିଡ଼ା, ବିସ୍ମିତ ଦାସ, କ୍ରୀଡ଼ା ସଂଯୋଜକ ରାଜେଶ ମହାପାତ୍ର, ବିନୟ ମହାରଣା, ଶେଖ ଅଫଜଲ ପ୍ରମୁଖ ଉପସ୍ଥିତ ଥିଲେ। ଇଏ ଯେଉଁ ଆପଣଙ୍କର ନରେନ୍ଦ୍ର ମୋଦି ଆସୁଛନ୍ତି କଟକକୁ ଜନକଲ୍ୟାଣ ଯାତ୍ରା 4 ବର୍ଷର ହିସାବ ଦେବେ, ଯେଉଁ ଜନକଲ୍ୟାଣ ଯେଉଁ ବିକାଶ ହେଉଛି ସାରା ଭାରତବର୍ଷରେ, ତୃଣମୂଳ ସ୍ତରରେ ବିକାଶ କେମିତି ପହଞ୍ଚୁଛି ଆଉ ଯୁବକମାନେ କେମିତି ଆଗକୁ ଯିବେ ସେଇ କଥାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ କଟକ 26 ତାରିଖ ଆସୁଛନ୍ତି। ଆଉ ସେଇଥିପାଇଁ ଆମେ ଗୋଟେ ଯୁବ ଉତ୍ସାହ ଯୁବକ ଜଏନିଂର କାର୍ଯ୍ୟକ୍ରମ କରିଥିଲୁ, ମିଶ୍ରଣ ପର୍ବ କରିଥିଲୁ, ସେଥିରେ ଆମ ପାଖରେ ଆଜି 100ରୁ ଉର୍ଦ୍ଧ୍ୱ ଯୁବକ ଆମ ସାଙ୍ଗରେ ଯୋଗଦାନ ଦେଇଛନ୍ତି। ଆଉ ସେମାନେ ପ୍ରତ୍ୟେକ ୱାର୍ଡ଼ରେ ଆମର ସଂଖ୍ୟା ନେଇକି ପାଖାପାଖି ପ୍ରତ୍ୟେକ ୱାର୍ଡ଼କୁ 4ରୁ 5 ଯୁବକ ଯାଇକି ଆଗାମୀ ଦିନରେ ମିଶ୍ରଣ କରିବେ ଆଉ ଆପଣଙ୍କର ସଂଗଠନର ବିସ୍ତାରର କାର୍ଯ୍ୟକ୍ରମ କରିବେ। କଟକ ଆସୁଛନ୍ତି, ସିଏ 4 ବର୍ଷର ହିସାବ ଦେବେ ଆଉ ଯେଉଁ ବିରୋଧୀ ମହାନଦୀ ବିରୁଦ୍ଧରେ ଯେଉଁ ଅପପ୍ରଚାର କରୁଛନ୍ତି ତାକୁ ଦୃଢ଼ ଜବାବ ଦେବା ପାଇଁ ନରେନ୍ଦ୍ର ମୋଦି ଆମର ଆସୁଛନ୍ତି। ଆମେ ସମସ୍ତେ ବାଲେଶ୍ୱରବାସୀ ତ ସବୁ ବିଜେପି ପ୍ରେମୀ ଏକର, ତାପରେ ଆଜି ଯେଉଁ ମୋଦି ଯେଉଁ 26 ତାରିଖ ଆସୁଛନ୍ତି ସେଇପାଇଁ ଆମର ପିଲାମାନେ ସବୁ ଉତ୍ସାହିତ ହେଇକି ଶତାଧିକ ଆଜି ମେମ୍ବର ସବୁ ଜଏନ୍ କରୁଛନ୍ତି, ସେଥିପାଇଁ ଆଜି ବହୁତ ଖୁସିର ଇଏ ଆମେ ତାକୁ ଆଜି ପାସ୍ ପ୍ରଦାନ କରୁଛୁ ଏବଂ ସମସ୍ତଙ୍କୁ ଉତ୍ତରଣ ଦେଇ ତାଙ୍କୁ ସ୍ୱାଗତ କରୁଛୁ ଏବଂ ସମସ୍ତଙ୍କୁ 26 ତାରିଖ ଦିନ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ କଟକକୁ ସମସ୍ତଙ୍କ ଆଗମନକୁ ସମସ୍ତଙ୍କୁ ନିମନ୍ତ୍ରଣ କରାହେଉଛି। ଆଗାମୀ ପୌର ନିର୍ବାଚନ ତ ଆମେ ବହୁ ସଂଖ୍ୟାର ଜିତିବୁ ଏବଂ ବିଜେଡ଼ିକୁ ତାକୁ ଠିକ ଆମେ ଉଚିତ ଶାସ୍ତି ଦେବୁ ଏବଂ ବର୍ତ୍ତମାନ ଯେମିତି ଚାଲିଛି ତାଙ୍କର କୁଶାସନ ସମସ୍ତେ ଲୋକ ବହୁତ ରାଗିଗଲେଣି, ବର୍ତ୍ତମାନ ଏବେ ବିଜେପି ବହୁତ ଆଗରେ ଅଛି ଆଉ ବହୁତ ଶୀଘ୍ର ଏଗ୍ରେସିଭ କରିବ ବିଜେପି ଆଉ ଆପଣ ଦେଖିବେ ଏଇଥର ନୂଆ ପୌର ନିର୍ବାଚନରେ ଆମେ ବହୁ ସଂଖ୍ୟା ଦେଇକି ଆସିବୁ ଏବଂ ଆମେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଗଢ଼ିବୁ। ଏହି ମିଶ୍ରଣ ପର୍ବରେ ବିଜେଡ଼ି ଏବଂ କଂଗ୍ରେସ ଦଳରୁ ଶତାଧିକ ଯୁବକ ଯୁବତୀ ବିଜେପିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶ ଏବଂ ବିକାଶର ଧାରାରେ ଅନୁପ୍ରାଣିତ ହୋଇ ସେମାନେ ବିଜେପିରେ ଯୋଗ ଦେଇଛନ୍ତି ବୋଲି ନବାଗତ ଯୁବକର୍ମୀମାନେ ପ୍ରକାଶ କରିଥିଲେ। ଆଜି ମୁଁ ବିଜେପି ଯୁବ ମୋର୍ଚ୍ଚାରେ ମିଶିଛି, ବିଜନ ମହାରଣା ଯିଏକି ଆମ 24 ନମ୍ବର ୱାର୍ଡ଼ରେ ଏବେ ଜନସେବା କରୁଛନ୍ତି ତାଙ୍କ ଦୃଢ଼ ନେତୃତ୍ୱରେ ଆମେ ଆଜି ବିଜେପିରେ ମିଶିଛୁ।